ମୟୂରଭଞ୍ଜ ଜିଲ୍ଲା ବଡ଼ସା ବିବେକାନନ୍ଦ ବିହାର ସ୍ଥିତ ପାଣିପୀଠ ତରଫରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଇକୋ କ୍ଲବ ଓଡ଼ିଆ ଲେଖକ ପରିଷଦ ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ରାଷ୍ଟ୍ରଭାଷା ସାହିତ୍ୟ ସଂସ୍କୃତି ଏକାଡେମୀ ଏବଂ ପଣ୍ଡିତ ଲକ୍ଷ୍ମୀଧର ରାଉତ ସ୍ମୃତି ପରିଷଦଙ୍କ ମିଳିତ ଆନୁକୂଲ୍ୟରେ ଜଗତରନାଥ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଅବସରରେ ବନ ମହୋତ୍ସବ କବିତା ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଛି ବାଣୀଭବନଠାରେ। ପ୍ରଥମେ ଇକୋ କ୍ଲବର ଛାତ୍ରଛାତ୍ରୀମାନେ ଦାରୁବ୍ରହ୍ମ ଉର୍ପି ଗଛ ଚାରାମାନଙ୍କୁ ଯଥାମାନ୍ୟ ପୂଜା ଅର୍ଚ୍ଚନା କରିବା ପରେ ବୃକ୍ଷରୋପଣ ସ୍ଥାନକୁ ଶଙ୍ଖ ହୁଳହୁଳି ଦେଇ ନେଇଥିଲେ ଏବଂ ସେଠାରେ ଚାରା ରୋପଣ କରାଯାଇଥିଲା। ଗଛ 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 ଆଉ ସବୁ ପଛ ବୋଲି ନାରା ଦେଇଥିଲେ। ବୃକ୍ଷରୋପଣ ପରେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପ୍ରଭାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଚେତନତା ସଭା ଏବଂ କବିତା ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଜେଜେ ଗୁରୁଜୀ ବେଣୁଧର ଜେନା ସଭାପତିତ୍ୱ କରିଥିବାବେଳେ ମୁଖ୍ୟ ଅତିଥି ଭାବରେ ଡକ୍ଟର କୁମାର ଗୋପାଳ ଯୋଗଦାନ କରି ବୃକ୍ଷ ମାନବ ସମାଜ ପାଇଁ ଏକ ଅମୂଲ୍ୟ ରତ୍ନ ଯାହାର ଯତ୍ନ କଲେ ଆମେ ଦୀର୍ଘ ହୋଇପାରିବା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଆଡଭୋକେଟ୍ ସତ୍ୟବ୍ରତ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବରେ ଆଶୁକବି ବାସୁଦେବ ନାପିତ କବି ସଚ୍ଚିଦାନନ୍ଦ ମହାନ୍ତି ବସନ୍ତ କୁମାର ମହାପାତ୍ର ସହଦେବଗିରି ଯୋଗଦାନ କରିଥିବା ବେଳେ ସମ୍ମାନିତ ବକ୍ତା ଭାବରେ କବି ସର୍ବେଶ୍ୱର ଜେନା କବି ନିରୋଦ ସୁନ୍ଦର ଜେନା କବି ଗୀତାଞ୍ଜଳି ଭୂଇଁ ଏବଂ କଇଁ ଫୁଲର ସମ୍ପାଦକ ପରଶୁରାମ ସାହୁ ଯୋଗଦାନ କରି ସମୟ ସହିତ ତାଳ ଦେଇ ଜୀବଜଗତ ବଞ୍ଚିବାକୁ ହେଲେ ଅଧିକରୁ ଅଧିକ ବୃକ୍ଷରୋପଣ ହେବା ଆବଶ୍ୟକ ଏବଂ ଜନସଚେତନତା ନିତ୍ୟାନ୍ତ ଜରୁରୀ ବୋଲି ମତ ଉପସ୍ଥାପନା କରିଥିଲେ। ଅନୁଷ୍ଠାନ ସମ୍ପାଦକ ଡକ୍ଟର କୁମାର ବାବୁଲି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। କବି ବଙ୍କିମ ଚନ୍ଦ୍ର ବାରିକ ମଞ୍ଚ ପରିଚାଳନା କରିଥିଲେ। କବି ଶିବଶଙ୍କର ଭୂୟାଁ କବିତା ସଂଯୋଜନା କରିଥିଲେ। ସୁମି ଶେଖ ଜ୍ୟୋତିଶଙ୍କର ବେହେରା ସର୍ବେଶ୍ୱର ମୁର୍ମୁ ଜସ୍ମିନ ମହାନ୍ତି ସୁଚିତ୍ରା ହେମ୍ର ଦୀପିକା ବିନ୍ଧାଣି ଏବଂ ଓମ୍ ପ୍ରକାଶ ବେହେରା ଆଦି 35 ଜଣ କବିତା ପାଠ କରିଥିଲେ। ଆଜିର ଦିନରେ ଡକ୍ଟର କୁମାର ବାବୁଲି ଏବଂ ସୂର୍ଯ୍ୟକାନ୍ତ ରାଉତଙ୍କର ବିବାହ ବାର୍ଷିକ ହୋଇଥିବାରୁ ଅପରାହ୍ନରେ 50 ଫଳଚାରା ରୋପଣ ସହିତ ପିଲାମାନଙ୍କୁ ପୁସ୍ତକ ବଣ୍ଟନ କରାଯାଇଥିଲା। ବଡ଼ସାହିରେ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି।